ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଜାଣିବା ଗଣ୍ଠିବାତ, ସନ୍ଧିବାତ, ଆର୍ଥରାଇଟିସ୍, ସିଆଟିକା, ଏଇସବୁ ରୋଗ ଆଜିକାଲି କମନ୍ ହୋଇଗଲାଣି। ସେ ବୃଦ୍ଧ ହୁଅନ୍ତୁ ବା ଅଳ୍ପ ବୟସ୍କ, ସମସ୍ତେ କହୁଛନ୍ତି ଯେ ଆମର ଅଣ୍ଟା ବିନ୍ଧା ହେଉଛି, ବେକମୁଣ୍ଡା ବ୍ୟଥା ହେଉଛି, ଆଣ୍ଠୁଗଣ୍ଠି ଦରଜ ହେଉଛି, ଫୁଲି ଯାଉଛି, କେଉଁଠି କେଉଁଠି ବଙ୍କା ମଧ୍ୟ ହେଇଯାଉଛି। ତେବେ ଏଇସବୁ ରୋଗର ସରଳ ଉପଚାର, ଯାହା ଆପଣମାନେ ଅତି ସହଜରେ କରିପାରିବେ ଏବଂ ସହଜରେ ମଧ୍ୟ ଆରୋଗ୍ୟ ଲାଭ କରିପାରିବେ, ସେଇ ବିଷୟରେ ଆଜି ଆଲୋଚନା କରିବା। ଦେଖନ୍ତୁ, ମୋ ପାଖରେ ରହିଛି ଗଙ୍ଗଶିଉଳି ଗଛଟିଏ। ଏଇ ଗଛଟି ଅତି ସହଜରେ ଆମେ ସହରରେ ହେଉ କି ଗାଁରେ ହେଉ, ସବୁ ଜାଗାରେ ପାଇପାରିବା। ଆଉ ୟାର ଅତି ଅଦ୍ଭୁତ ଗୁଣ ବିଷୟରେ ଆଜି ଆମେ ଜାଣିବା। କେତେ ସୁନ୍ଦର ପତ୍ର ଗୁଡ଼ିଏ ହେଇଛି ଦେଖନ୍ତୁ। ଏଇ ଗଛଟି ଆମେ ଇଂରାଜୀରେ ନାଇଟ୍ ଜସ୍ମିନ୍, ହିନ୍ଦୀରେ ହାରସିଙ୍ଗାର ଆଉ ସଂସ୍କୃତରେ ପାରିଜାତ ବୋଲି କହୁ। ତେବେ ୟାର କିଛି ପତ୍ର, ପାଞ୍ଚ ସାତଟି ପତ୍ର ୟାର ଆପଣ ନେବେ। ସକାଳୁ ସକାଳୁ ୟାର ପତ୍ରକୁ ନେଇ ଆପଣ କ'ଣ କରିବେ ନା ଛେଚି ଦେବେ। ଛେଚି ଦେଇକରି, ପାଞ୍ଚରୁ ସାତଟି ପତ୍ର ଛେଚି ଦେବେ ଆଉ ତାକୁ ଗୋଟିଏ ଗ୍ଲାସ୍ ପାଣିରେ ଭଲ ଭାବରେ ମିଶାଇ ଦେବେ ଚକଟି ଚକଟି, ତା'ର ସବୁ ରସ ଯେମିତି ସେଇ ପାଣିରେ ମିଶିଯିବ। ତାପରେ ସକାଳୁ ଖାଲି ପେଟରେ ଆପଣ ଗୋଟିଏ ଗ୍ଲାସ୍ ପାଣି ପିଇବେ। ସନ୍ଧ୍ୟାରେ ମଧ୍ୟ ଗୋଟିଏ ଗ୍ଲାସ୍ ପାଣି ପିଇବେ। ଏମିତି 40 ଦିନ କରିବେ। ତାପରେ ପୁଣି 15 ଦିନ ଛାଡ଼ିଦେବେ। ତାପରେ ଆଉ 40 ଦିନ ଏମିତି କରିବେ। ଯଦି ଆପଣଙ୍କ ପାଖରେ ଏମିତି ଫ୍ରେଶ୍ ପତ୍ର ଉପଲବ୍ଧ ନାହିଁ, ତାହେଲେ ଶୁଖିଲା ପତ୍ରକୁ ରଖି ଆପଣ ରାତିରୁ ଭିଜେଇକି ମଧ୍ୟ ନେଇପାରିବେ। ପତ୍ରର କାଢ଼ା ପ୍ରସ୍ତୁତ କରି ମଧ୍ୟ ଆପଣ ପିଇପାରିବେ। ଗୋଟିଏ ଗ୍ଲାସ୍ ପାଣି ନେବେ, ଧିମା ଆଞ୍ଚରେ ଆକୁ ବସେଇବେ, ଚାରି ପାଞ୍ଚଟି ପତ୍ର ଛେଚିକି ସେଥିରେ ପକାଇଦେବେ ଆଉ କାଢ଼ା ସେଥିରେ ବନେଇକି ଥଣ୍ଡା କରିକି ପିଇବେ। ତେବେ ମଧ୍ୟ ଇଏ ବହୁତ ଭଲ ଗୁଣ ଦେଇଥାଏ। ଆଉ ଟିକେ ସତର୍କ ରହିବେ। ଖଟା ଖାଦ୍ୟ, ବାସି ଖାଦ୍ୟ, ଛଣାଛଣି ଖାଦ୍ୟ, ଗରିଷ୍ଠ ଖାଦ୍ୟ ଏସବୁ ଖାଇବେ ନାହିଁ। ସକାଳୁ ସକାଳୁ ଟିକେ ତାଳି ବଜେଇବେ ଆଉ ଯେଉଁ ରିଙ୍ଗ ଫିଙ୍ଗରର ଟିପକୁ, ଅଗିଲାକୁ ଦବେଇବେ। ରିଙ୍ଗ ଫିଙ୍ଗର ଦେଖନ୍ତୁ, ଏ ରିଙ୍ଗ ଫିଙ୍ଗରକୁ ଦବେଇବେ 2 2 ମିନିଟ୍, ସକାଳେ ସନ୍ଧ୍ୟାରେ ଦବେଇବେ। ସେ ଭଲ କାମ କରିବ। ଆଉ ଟିକେ ପ୍ରାଣାୟାମ ମଧ୍ୟ କରିବେ, କପାଳଭାତି, ଅନୁଲୋମ ବିଲୋମ, ଏସବୁ କଲେ ଆହୁରି ଭଲ କାମ କରିବ। ତେବେ 100 ଶତକଡ଼ା, 100% କିଓର ଆପଣ ନିଶ୍ଚୟ ହେବେ ଏଇ ଭଳି ଔଷଧ ବ୍ୟବହାର କରି। ଆପଣଙ୍କର ଯଦି ଏବେ ଏବେ ରୋଗ ଆରମ୍ଭ ହେଉଛି, ତାହେଲେ ଖୁବ୍ ଶୀଘ୍ର ଏହି ଉପାୟକୁ ଆପଣେଇ ନିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଖୁବ୍ ଶୀଘ୍ର ଏ ରୋଗଟି ଭଲ ହୋଇଯିବ। 40 ଦିନ ଲଗାତାର ଆପଣ ଏହାକୁ ପିଅନ୍ତୁ। ତାପରେ 15 ଦିନ ଛାଡ଼ିଦେବେ ଆଉ 40 ଦିନ ପିଇବେ। ଦେଖିବେ, ନିଶ୍ଚୟ ଆପଣ ତା'ର ସୁଫଳ ପାଇବେ। ଆଉ ଯାଉ ଯେଉଁମାନଙ୍କର ପୁରୁଣା ରୋଗ ବହୁତ ଦିନ ହେଇଗଲାଣି, ସେମାନେ 3ରୁ 4 ମାସ ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରନ୍ତୁ। ରହୁଛି। ଏହାର ଫଳାଫଳ କ'ଣ ହେଲା, ମୋତେ ନିଶ୍ଚୟ ଜଣେଇବେ। ଜୟ ଜଗନ୍ନାଥ।